ଆଜ୍ଞା ଆମେ ଆସୁଥିଲୁ ଭାଇର ଜନ୍ମଦିନ ପାଳନ କରିକିରି ପାରାଦୀପରୁ। ଏମାନେ କ'ଣ କରିଛନ୍ତି, ଛକା ମାନେ ମୋ ଭାଇକୁ ଏଠି ଅଟକେଇଛନ୍ତି, ଅଟକେଇକି ମୋ ଭାଇକୁ ମାରିକିରି ତା ଓଠ ପଟ ଫଟେଇ ଦେଇଛନ୍ତି। ଯେତେବେଳେ ମୁଁ ଆସି ମୋ ଭାଇକି ଦେଖେ, ମୋ ଗାଡ଼ିରୁ ଓହ୍ଲେଇ ପଡ଼େ, ସେତେବେଳେ ସେମାନେ ମୋତେ ମାରିକିରି ମୋର ଏଆକି ବିନ୍ଧେଇଛନ୍ତି। ମୋର ଏଆକି ବିନ୍ଧୁଛି, ଯଦି ମୋର ଏଆକିଟା ବିନ୍ଧିଥା ଫାଟି ଯାଇଥାନ୍ତା ବା କିଛି ହେଇଥାନ୍ତା, ଏଇ ପାରାଦୀପରେ ପୁଲିସ ପ୍ରଶାସନ ମୋତେ ଏଇ ଆଖିଟା ଦେଇଥାନ୍ତା କି? ନା ନା, ସାତଟା ବେଳେ ପାରାଦୀପ ପ୍ରଶାସନ ସାତଟା ବେଳକୁ ଥାନାରେ ଫୋନ୍ ହୋଇଛି। ପାରାଦୀପରେ କି ଆକ୍ସନ ନେଲ, ଆକ୍ସନଟା କ'ଣ ନେଲେ? ସେମାନେ ଏଗାରଟା ବେଳେ ଆସି ପହଞ୍ଚୁଛନ୍ତି କେଉଁଥିପାଇଁ? ଆମେ ଭାଇ, ଦୁଇ ଭଉଣୀ, ମୋ ଭାଇ ଓ ମୋ ସାଙ୍ଗସାଥି ପାରାଦୀପରେ ବର୍ଥଡ଼େ ପାର୍ଟି ମନେ ଆସୁଥିଲୁ, ତ ମୋ ବାଇକ୍ରେ ଆସୁଥିଲୁ, ଠିକ୍ ଅଛି, ଦୁଇଟା ବାଇକ୍ରେ ଆସୁଥିଲୁ, ମୋ ସାନ ବୋନ ମୋ ପଛରେ ଆସୁଥିଲା, ମୁଁ ତା ଆଗରେ ଟିକେ ଆଗେ ପଳେଇ ଆସିଥିଲି, ତ ଆମେ ମୋ ସାଙ୍ଗ ଗାଡ଼ି ଚଲାଉଥିଲା, ମୁଁ ପଛରେ ବସିଥିଲି, ତ ମୋ ସାଙ୍ଗକୁ ସିଧା ଆସି ଏମିତି ହାତ ଘେରିକିରି ଅଟକେଇ ଦେଲେ, ତ ମୋ ସାଙ୍ଗ ରହିଗଲା, ଯେମିତି ଗାଡ଼ି ଅଟକି ଗଲା ସିଏ କ'ଣ କଲେ ଚାବି ଖୋଲିକି ନେଇଗଲେ, ଠିକ୍ ଅଛି, ସିଏ ଆଠ ଦଶ ଜଣ ବହୁତ ପିଲା ବହୁତ ଲୋକ ଥିଲେ, ତ ମୋ ସାଙ୍ଗ କହିଲା ଚାବିଟା ଦିଅ, ତ କହିଲା ଚାବି ନାହିଁ, ତ ଟୋଟାଲ ଚାବି ନାହିଁ, କହିଲେ 5000 ଟଙ୍କା ଦେବ ତାପରେ ଚାବି ନେବୁ, ଠିକ୍ ଅଛି, ତଥାପି ମୁଁ କହିଲି ଠିକ୍ ଅଛି ମୁଁ ପଇସା ଦେଉଛି ତଥାପି ଦିଅ, ତ ମୋ ଦିଦିକି ସେ ଅଭଦ୍ର ଭାଷା ଦେଇକି ସୋଦାସୁଦି କଲେ, ଠିକ୍ ଅଛି, ବହୁତ ଅଭଦ୍ର ଭାଷା ଦେଇକି ସୋଦାସୁଦି କଲେ, ତ ମୋତେ ଭଲ ଲାଗିଲାନି, ମୁଁ କହିଲି ତମେ ଆପଣ ଏମିତି କ'ଣ କହୁଛନ୍ତି ମୋ ଦିଦି ଘରଙ୍କୁ, ନା ଆମେ କହିବୁ ତୋ ଦିଦି ଗୁରା ସେଇଆ, ଠିକ୍ ଅଛି, ଏତିକି କହିଛି, ଠିକ୍ ଅଛି, ମାଆ ବୋନ ଧରିକି ବହୁତ ସୋଦିଲେ ମୋ ଦିଦିମାନଙ୍କୁ, ତ ମୁଁ ରାଗିକି ସେଇଆ କହିଲି, ମୁଁ କହିଲି ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ଠିକ୍ ଅଛି, ତ ଏତିକି କଥାରେ ମୋତେ ଘୋଷାର ନେଇଗଲେ, ଓ ସିଟୁ ସେ ଗଛ କତିରୁ କ'ଣ ନେଇ 8-10 ଜଣ ମୋତେ ମାରି ମାରିକା, ଏଠି ତାଙ୍କର ଗୋଟେ କିଏ ଲିଡର ଥିଲା ଗାଡ଼ି ଉପରେ ବସିଲା ମୋଟା ଗୋଟେ ଲୋକଟା, ତା କଥା ଆଣିଲେ, ସିଏ ମୋ କ୍ୟାଲର କେମିତି ଧରିଛି, ମୁଁ ତା ଗୋଡ଼ ଦଳିପଡ଼ କରୁଛି, ମୋର ଭୁଲି ଯାଇଛି, ଆପଣ ମୋତେ ଚାବିଟା ଦେଇଦେଉନା, ଆମେ ପଳେଇଯାଉ, ଆମେ ପଇସା ଦେଉଛୁ, ମୁଁ ଦିଦିଙ୍କି ଫୋନ୍ କରିଛି, ସେ ପଇସା ଆଣିକି ଆଉଛି, ଆପଣ କେତେ ଟଙ୍କା ଦରକାର, ଆମେ ପଇସା ଦେଉଛୁ, ଆପଣ ଚାବିଟା ଦେଉନା, ଆମେ ଯିବୁ, ଟୋଟାଲି ଛାଡ଼ିଲେନି। ଏ ଜାଗାରେ ଆମେ ଡେଲି ଯିବା ଆସିବା କରିଥିଲେ ପାରାଦୀପ ଭଳିଆ ଜାଗାରେ, ଏ ଜାଗାରେ ଯେତେବେଳେ ପ୍ରଶାସନ ପୋଲିସ ସବୁ ପ୍ରକାର ଦିଦିଟା 5ଟା ଥାନା ଥାଇକିରି ଏ ଜାଗାରେ ଯେତେବେଳେ ଏଭଳି ଅପ୍ରତିକର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଠି ପ୍ରଶାସନ କ'ଣ କରୁଛି, ପୋଲିସ କ'ଣ କରୁଛି? ଆଜି ଆଜି ଗୋଟିଏ ଭାଇ ଭଉଣୀ ଆଜି ଏ ରାସ୍ତାରେ ସୁରକ୍ଷିତ ନୁହଁ, ଏ ଜନସାଧାରଣ ସୁରକ୍ଷିତ ପାଉନାହାନ୍ତି, ଆଜି ଏଠୁ କାହିଁକି ସେମାନଙ୍କୁ ରଖାଯାଇଛି, ପ୍ରଶାସନ କାହିଁକି ସେମାନଙ୍କୁ ଏଠି ଅଧିକାର ଦେଉଛି ସେମାନେ ରହିବା ପାଇଁ, ସେମାନଙ୍କୁ ତୁରନ୍ତ ହଟାନ୍ତୁ।